ପିଜୁଳି ଖାଇଲେ ଭୋଗିବେ ଭୟାନକ ପରିଣାମ। ପିଜୁଳି ଖାଉଥିଲେ ଏବେଠାରୁ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର ବଢ଼ିଯିବ ସମସ୍ୟା। ପିଜୁଳି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ, କିନ୍ତୁ ସମସ୍ତେ ଏହାକୁ ଖାଇପାରିବେ ନାହିଁ। କେତେକ ପରିସ୍ଥିତିରେ ପିଜୁଳିର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ ଏବଂ ଆପଣଙ୍କ ସମସ୍ୟା ବଢ଼ାଇପାରେ। ଯଦି ଆପଣଙ୍କର ପେଟରେ ଅମ୍ଳ କିମ୍ବା ଗ୍ୟାସ୍ ସମସ୍ୟା ରହିଛି, ତେବେ ଆପଣଙ୍କୁ ପିଜୁଳି ଠାରୁ ଦୂରେଇ ରହିବା ଉଚିତ। ପିଜୁଳିରେ ଥିବା ଏସିଡ୍ ଏବଂ ଫାଇବର ପେଟରେ ଅମ୍ଳ ବଢ଼ାଇପାରେ, ଯାହା ପୋଡ଼ାଜଳା ଅନୁଭବ କରାଇଥାଏ। ବିଶେଷ କରି ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ଏହି ସମସ୍ୟା ଆହୁରି ଗମ୍ଭୀର ହୋଇପାରେ। ପିଜୁଳିରେ ଫାଇବରର ମାତ୍ରା ଅଧିକ, ଯାହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଏହାର ମଞ୍ଜି ଚୋବାଇ ଖାଆନ୍ତି, ତେବେ ଏହା କୋଷ୍ଠକାଠିନ୍ୟ ସମସ୍ୟାକୁ ବଢ଼ାଇପାରେ। ପିଜୁଳି ମଞ୍ଜି ଅନ୍ତନଳୀରେ ଲାଗି ରହିବା ଦ୍ୱାରା ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରିଥାଏ। କିଡ୍ନି ସମ୍ବନ୍ଧୀୟ ସମସ୍ୟାରେ ପିଜୁଳି ଗ୍ରହଣକୁ ହ୍ରାସ କରିବା ଉଚିତ। ପିଜୁଳିରେ ଥିବା ପୋଟାସିୟମର ପରିମାଣ ଅଧିକ, ଯାହା କିଡ୍ନି କାର୍ଯ୍ୟ ଉପରେ ପ୍ରଭାବ ପକାଇପାରେ। କିଡ୍ନି ରୋଗୀମାନେ କେବଳ ଡାକ୍ତରଙ୍କ ପରାମର୍ଶ ପରେ ଏହାକୁ ଖାଇବା ଉଚିତ। ପିଜୁଳିର ମିଠା ସ୍ୱାଭାବିକ, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ରକ୍ତରେ ଶର୍କରା ସ୍ତରକୁ ବଢ଼ାଇପାରେ। ମଧୁମେହ ରୋଗୀମାନେ ଏହାକୁ କେବଳ ସୀମିତ ପରିମାଣରେ ଖାଇବା ଉଚିତ ଏବଂ ନିୟମିତ ଭାବରେ ସେମାନଙ୍କର ଶର୍କରା ସ୍ତର ଯାଞ୍ଚ କରିବା ଉଚିତ। ପିଜୁଳିରେ ଥଣ୍ଡା ପ୍ରଭାବ ରହିଥାଏ ଏବଂ ଏହାକୁ ଖାଇବା ଦ୍ୱାରା ଥଣ୍ଡା ଏବଂ କାଶ ସମସ୍ୟା ବଢ଼ିପାରେ। ଯେଉଁ ଲୋକଙ୍କୁ ସହଜରେ ଥଣ୍ଡା ହୋଇଯାଏ, ସେମାନେ ପିଜୁଳି ଖାଇବା ଠାରୁ ଦୂରେଇ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, RCN ଓଡ଼ିଆ।